ନମସ୍କାର। 24 ନଭେମ୍ବର 2024 ରବିବାର। ଆଜିର ରାଶିଫଳ। ମେଷ। ଆଜି ଗଜକେଶରୀ ଯୋଗ ହେତୁ କାର୍ଯ୍ୟସିଦ୍ଧି, ବନ୍ଧୁ ମିଳନ ସାଙ୍ଗକୁ ଆନନ୍ଦ ଉଲ୍ଲାସ ମଧ୍ୟରେ ଦିନଟି କଟାଇବେ। ଭୂମି ସମ୍ବନ୍ଧିତ ପ୍ରତ୍ୟେକ କର୍ମ ଓ ପଦାର୍ଥ କର୍ମକ୍ଷେତ୍ର ସ୍ୱାସ୍ଥ୍ୟ ଉନ୍ନତି ସ୍ଥିତିରେ ରହିବ। ସୀମାହୀନ ଧୈର୍ଯ୍ୟ ପ୍ରଭାବରେ ଅସାଧ୍ୟ ସାଧନ କରିବେ। ଶତ୍ରୁତା କରୁଥିବା ବ୍ୟକ୍ତିମାନେ ସାମୟିକ ଭାବରେ ନୀରବ ରହିପାରନ୍ତି। ବୃଷ। ଶୁକ୍ରଙ୍କ ବିପରୀତ ରାଜଯୋଗ ପ୍ରଭାବରେ ଶତ୍ରୁତାରେ ସମାଧାନ, ଋଣ ପରିଶୋଧ, ଦୂରଯାତ୍ରା କରିପାରନ୍ତି। ଘରେ ହେଉ କିମ୍ବା ବାହାରେ ସବୁଠି ଆଜି ଅନ୍ୟମାନଙ୍କଠାରୁ ପ୍ରଶଂସା ପାଇବେ। ଏକ ନୂତନ ପରିବେଶ ମଧ୍ୟରେ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। କର୍ମକ୍ଷେତ୍ରରେ ଯୁକ୍ତିଯୁକ୍ତ କଥା କହି ପରିସ୍ଥିତିକୁ ସୁଧାରି ନେବେ। ମିଥୁନ। ସପ୍ତମସ୍ଥ ଶୁକ୍ର ଆପଣଙ୍କୁ ଆନୁଷ୍ଠାନିକ କାମରେ, ବ୍ୟବସାୟିକ ସ୍ଥିତିରେ ଏବଂ ସଭା ସମିତିରେ ସଫଳ କରାଇବ। ବନ୍ଧୁ ଗଣରେ ସାଧାରଣ କଥାରୁ କଳହ ଲାଗିପାରେ। ଅନ୍ୟ ଦ୍ୱାରା ପ୍ରେରିତ ହୋଇ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ବନ୍ଧୁଙ୍କ ସହାୟତାରେ କୌଣସି ମୂଲ୍ୟବାନ ଜିନିଷ କ୍ରୟ କରିବାକୁ ମନ ବଳାଇ ପାରନ୍ତି। କର୍କଟ। ଚନ୍ଦ୍ରଙ୍କ ଚତୁର୍ଥ କେନ୍ଦ୍ର ଓ ଅନ୍ୟାନ୍ୟ ଗ୍ରହ ସମ୍ବନ୍ଧରୁ ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିଯିବ। ଭାବପ୍ରବଣତା ବୃଦ୍ଧି ଯୋଗୁଁ ସୁଯୋଗ ହରାଇ ପାରନ୍ତି। ବହୁତ ଦିନରୁ ରହିଆସିଥିବା ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ। ବନ୍ଧୁଙ୍କ ବ୍ୟବହାରରେ ବିପରୀତ ପ୍ରତିକ୍ରିୟା ପରିଲକ୍ଷିତ ହେବ, ଯାହାକି ମାନସିକ ଚିନ୍ତାକୁ ବଢ଼ାଇବ। ସିଂହ। ରାଶ୍ୟାଧିପତି ଧନଭାବସ୍ଥ ଯୋଗୁଁ ଆଜି ଯେଉଁ କାମରେ ହାତ ଦେବେ ସଫଳ ହେବେ। ଜିନିଷପତ୍ର ପ୍ରତି ସତର୍କ ଦୃଷ୍ଟି ରଖିବା ଭଲ। ପାରିବାରିକ ଜୀବନରେ ଉଚିତ ବୁଝାମଣା ହେବାରୁ ସାମୟିକ ଆଶ୍ୱସ୍ତି ମିଳିବ। ନୂତନ ଚୁକ୍ତିପତ୍ର, ଜମିଜମା କ୍ରୟ ବିକ୍ରୟ, ଯାନବାହନ କ୍ରୟ ବିକ୍ରୟ, ଲେଖାପଢ଼ା କ୍ଷେତ୍ରରୁ ସୁଫଳ ପାଇବେ। କନ୍ୟା। ଭାଗ୍ୟସ୍ଥାନସ୍ଥ ବୃହସ୍ପତିଙ୍କ ପ୍ରଭାବରେ ସତ୍କର୍ମ କରିବା ଦିଗରେ ଅନୁପ୍ରେରିତ ହେବେ। ଅତୀତ ଘଟଣା, ସ୍ୱାସ୍ଥ୍ୟହାନି କିମ୍ବା ବନ୍ଧୁଙ୍କ ସହ ମନୋମାଳିନ୍ୟ ଯୋଗୁଁ ମନ ଉଦାସ ରହିବ। ଷ୍ଟେସନାରୀ ଜିନିଷ, ଧାତୁ ଅଳଙ୍କାର, ଔଷଧପତ୍ର, ସୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। ବ୍ୟବସାୟରେ ସନ୍ତୋଷଜନକ ଫଳ ପାଇବେ। ତୁଳା। ବ୍ୟୟାଧିକ ଧର୍ମସ୍ଥାନକୁ ଅବଲୋକନ କରୁଥିବା ଧର୍ମ କାର୍ଯ୍ୟରେ ବ୍ୟୟ ବୃଦ୍ଧି ଘଟିବ। ଘରେ ସାଧାରଣ କଥାରେ ଝଗଡ଼ା ଲାଗିବାର ଆଶଙ୍କା ରହିଛି। ଯାତ୍ରା ସମୟରେ ଯାନବାହନରେ ସତର୍କ ରହିବା ଭଲ ହେବ। ଅନ୍ୟଥା ସମସ୍ୟା ଆସିପାରେ। ଆଜି କିଣାବିକା କ୍ଷେତ୍ରରେ ସତର୍କ ନ ହେଲେ ଠକାମିରେ ପଡ଼ିପାରନ୍ତି। ବିଛା। ମୁଖ୍ୟ ଭାବରେ ଶୁକ୍ର ଥିବାରୁ କଥାବାର୍ତ୍ତାରେ ମଧୁରତା ଅନ୍ୟମାନଙ୍କୁ ଆକର୍ଷିତ କରାଇବ। ରବିଙ୍କ ଦୁର୍ବଳତା କାରଣରୁ କର୍ମକ୍ଷେତ୍ରରେ ଯେତେ ପରିଶ୍ରମ କଲେ ମଧ୍ୟ ଆଶାନୁରୂପ ସଫଳତା ମିଳିନପାରେ। ଅଧିକାଂଶ ସମୟ ମୁଣ୍ଡ ବ୍ୟଥାଜନିତ କଷ୍ଟ ଅନୁଭବ କରିପାରନ୍ତି। ପୂର୍ବାଲୋଚନାନୁଯାୟୀ ବନ୍ଧୁଙ୍କଠାରୁ ଆପଣଙ୍କ ପ୍ରାପ୍ୟ ଅବଶ୍ୟ ପାଇବେ। ଧନୁ। ଲାଭାଧିକ ଗ୍ରହ ଅନୁକୂଳ ବାତାବରଣ ମଧ୍ୟରେ ଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ଆଶାନୁଯାୟୀ ଫଳ ପାଇବେ। କର୍ମ ସମ୍ପାଦନ ସହ ସମସ୍ୟାର ସରଳ ସମାଧାନ ଦିଗରେ ଚେଷ୍ଟିତ ହୋଇପାରନ୍ତି। ମୂଲ୍ୟବାନ ଜିନିଷ କ୍ରୟ କରିବା ସକାଶେ ମନ ବଳାଇବେ। ଗୃହ, ଜମିଜମା, ପ୍ଲଟ କାରବାର, ଏଜେଣ୍ଟସିପ୍ ସମ୍ପର୍କୀୟ ଚିନ୍ତା କରିପାରନ୍ତି। ମକର। ସପ୍ତମାଧିପତି ଦୁସ୍ଥାନସ୍ଥ ଯୋଗୁଁ ବାଣିଜ୍ୟ, ବ୍ୟବସାୟ, ପ୍ରତିଦ୍ୱନ୍ଦ୍ୱିତା ସମ୍ବନ୍ଧୀୟ କାର୍ଯ୍ୟରେ ଅସନ୍ତୁଷ୍ଟ ରହିବେ। ବୈବାହିକ ସମ୍ବନ୍ଧ ନେଇ ନୂତନ ବନ୍ଧୁ ପ୍ରସ୍ତାବ ସ୍ଥିରୀକୃତ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ, ସଂଗଠନ, ରାଜନୀତି ଓ ବନ୍ଧୁ ମିଳନ କ୍ଷେତ୍ରରେ ଲୋକ ସମ୍ପର୍କ ବଢ଼ିବ। ଅନ୍ୟମନସ୍କ ରହିବେ କିନ୍ତୁ ପ୍ରିୟ ବନ୍ଧୁଙ୍କଠାରୁ ଆଦର ଅଭ୍ୟର୍ଥନା ପାଇବେ। କୁମ୍ଭ। ଧନାଧିପ ଦେବଗୁରୁଙ୍କ କେନ୍ଦ୍ରସ୍ଥ ସ୍ଥିତି ପ୍ରଭାବରୁ ଅର୍ଥନୈତିକ ପ୍ରଗତି ଜନିତ ମାନସିକ ସୁସ୍ଥତା ଅକ୍ଷୁଣ୍ଣ ରହିବ। କର୍ମକ୍ଷେତ୍ରରେ ଦାୟିତ୍ୱ କ୍ରମେ ବୃଦ୍ଧି ପାଇବ ଏବଂ ଆଜିର ଯାତ୍ରା ସଫଳ ହେବ। ବାଣିଜ୍ୟ, ବ୍ୟବସାୟ, କଚେରୀ ମାମଲା, ବିଦେଶ ଯାତ୍ରା, କଳା, ସାହିତ୍ୟ, ସଙ୍ଗୀତ ଆଦି କ୍ଷେତ୍ର ଅପରିବର୍ତ୍ତିତ ରହିପାରେ। ମୀନ। ଆଜି ବିଶିଷ୍ଟ ବ୍ୟକ୍ତିଙ୍କ ସଙ୍ଗ ଲାଭ, ବନ୍ଧୁ ମିଳନ ମଧ୍ୟରେ ଖୁସିରେ ସମୟ ଅତିବାହିତ କରିପାରନ୍ତି। ଦିନଟିରେ ସମସ୍ତ କାମ ସହଜ ଓ ସୁବିଧାରେ ସମ୍ପନ୍ନ ହେବ ଏବଂ ନୂତନ ଯୋଜନା କରିବାରେ ମନ ଦେବେ। କିନ୍ତୁ ଈର୍ଷାପର ନିକଟ ସମ୍ପର୍କୀୟମାନେ କ୍ରମଶଃ ଦୂରେଇ ଯାଇପାରନ୍ତି। ପରିବାରରେ ଲାଗି ରହିଥିବା ଦୀର୍ଘଦିନର ଅଶାନ୍ତି ଦୂର ହୋଇଯିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।